ଆମର ଆଜି ଓଡ଼ିଶାରେ ପ୍ରତ୍ୟେକ ସ୍ଥଳରେ ରାଜରାସ୍ତାରେ ଥାଏ ଏ ଚାଷୀ କୂଳ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବଡ଼କୁମାରୀ ପଞ୍ଚାୟତ ଦୃଶ୍ୟ। ଏ ଅଦିନିଆ ଲଘୁଚାପ ଜନିତ ବର୍ଷାରେ ଧାନ ଜମିରେ ବର୍ତ୍ତମାନ ଆଣ୍ଠୁ ଅଞ୍ଚର ପାଣି ଜମି ରହିଛି, ଆଉ ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଛି, ଆଉ ଚାଷ ମଧ୍ୟ କ୍ଷୟକ୍ଷତି ହୋଇଛି। ଏମାନେ ଆଜି ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି, କିଭଳି ଭାବେ ସେମାନେ ଋଣ କରିକି ଚାଷ କରିଛନ୍ତି, ଆଉ କିଭଳି ଭାବେ ସରକାରୀ ସହାୟତା କିଭଳି ସେମାନଙ୍କ ନିକଟରେ ପହଞ୍ଚିବ ତାହା ବି ଦାବି ରଖିଛନ୍ତି। ଜିଲ୍ଲାପାଳଙ୍କ ଅଫିସ ଆସିବା ପୂର୍ବରୁ ସେ ମଧ୍ୟ ବେଗୁନିଆ ବୋଲଗଡ଼ ବିଧାୟକଙ୍କ ସହ ସାକ୍ଷାତ କରିଥିଲେ, କିଭଳି ଭାବେ ଚାଷ ଜମିରେ ପାଣି ପଶି କ୍ଷୟକ୍ଷତି ହୋଇଛି ତାର କିଭଳି ଭାବେ ସଠିକ୍ ନିରୂପଣ କରି ଜିଲ୍ଲା ପ୍ରଶାସନ କୃଷି ବିଭାଗ ତାଙ୍କ ନିକଟରେ ସହାୟତା ପହଞ୍ଚିବ ସେ ସବୁକୁ ଆଲୋଚନା କରିବା ପଞ୍ଚାୟତର ଗ୍ରାମବାସୀମାନେ ଆମ ସାଙ୍ଗେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଦାବି କ'ଣ, କ'ଣ କେତେ ହେକ୍ଟର ଚାଷ ଜମି କ୍ଷୟକ୍ଷତି ହୋଇଛି? ଆମର ଆଜ୍ଞା ବୋଲଗଡ଼ ବ୍ଲକ ବଡ଼କୁମାରୀ ଜିପିରେ ଆମ ଘର, ଆମର ଶ୍ରୀଚନ୍ଦନପୁର ସେବା ସମବାୟ ସମିତିରେ ଆମ ଚାଷୀମାନେ ଅଛୁ। ଆମର ଏଇ ଯେଉଁ ଅଦିନିଆ ବର୍ଷା ହେଲା, ଅନୁମାନ 100 ଏକର ପାଖାପାଖି ଚାଷ ଜମି ସମ୍ପୂର୍ଣ୍ଣ ରୂପେ ଧୋଇ ହୋଇଯାଇଛି, ଯେଉଁଟାକି ଦେଖନ୍ତୁ ଧାନର ଗଜା କିପରି ରୂପେ ବାହାରିଛି। ଚାଷୀ ଅକ୍ଲାନ୍ତ ପରିଶ୍ରମ କରି ଏତେ ଫସଲ କଲା ପରେ ଅଦିନିଆ ବର୍ଷାରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ସମସ୍ତେ ଯେତେ ରାଜନୈତିକ ନେତା ହୁଅନ୍ତୁ, ସମସ୍ତେ କ'ଣ କୁମ୍ଭୀର କାନ୍ଦଣା କାନ୍ଦନ୍ତି ଚାଷୀଙ୍କ ପାଇଁ, କାହାର ଆଖିରେ କିନ୍ତୁ ଟୋପେ ଲୁହ ଟୋପେ ଝରେ ନାହିଁ, କିନ୍ତୁ ଚାଷୀ କାନ୍ଦିଥାଏ ଆଉ ମୁହଁ ଲୁଚାଇକି କହିଁ କହିଁ ତା ଲୁହ ପୋଛିବାକୁ କେହି ନାହିଁ। ଆପଣମାନେ ଦେଖିକି ଅନୁମାନ କରିପାରୁଥିବେ କିଭଳି ଅବସ୍ଥାରେ ଆମେ ଆଣିକି ଆସୁ ଧାନର ଅଳ୍ପ କିନ୍ତୁ ପ୍ରଚୁର ପରିମାଣ 100 ଏକର ଧାନ ଜମି ଏଇଭଳି ଜଳମଗ୍ନ ହୋଇକି ଆଜି କ'ଣ ଗଜା ହୋଇଯାଇଛି ଧାନ। ଆମର ମୁଖ୍ୟ ଦାବି ସରକାରଙ୍କ ପାଖରେ ସରକାରୀ ସହାୟତା ନିତ୍ୟାନ୍ତ ଆବଶ୍ୟକ, ଏବଂ ଚାଷୀମାନଙ୍କୁ ବର୍ତ୍ତମାନ ନିହାତି ପାଲ ଜରି ପାଲ ଦେଲେ ଯେଉଁ ଧାନ ଅମଳ କରିବେ ତାକୁ କିଭଳି ସୁରକ୍ଷିତ ଭାବେ ରଖିପାରିବେ, ଯାହା କିଛି ହେବ ତାକୁ ଆମର ଜରି ପାଲ ଖଣ୍ଡ ଖଣ୍ଡ ଦେଲେ ସରକାରୀ ସହାୟତା ନିହାତି ନିତ୍ୟାନ୍ତ ଆବଶ୍ୟକ। ଏବଂ ସାର୍, କେତେ ହେକ୍ଟର ଚାଷ ଜମି ଚାଷ କରିଥିଲେ, କେତେକ ଚାଷ ଜମି କେତେ କ୍ଷୟକ୍ଷତି ଆପଣଙ୍କର ରହିଛି? ଆଜ୍ଞା, 3 ଏକର ଜମି ମୁଁ ଚାଷ କରିଥିଲି, 3 ଏକର 2 ଏକର ପରେ ଏମିତି ପ୍ରକାର ହୋଇଯାଇଛି। ଆଉ ଯେ ସେବା ସମବାୟ ବ୍ୟାଙ୍କରୁ ଋଣ ନେଇକି ଆଜ୍ଞା ଚାଷ କରିଥିଲି, ଯଦି ଚାଷ କରିଥିଲି ଯଦି ଏଇ ପ୍ରକାର ସରକାର ଯଦି କିଛି ଯଦି ନ ବୁଝିବେ ତାହେଲେ ମୁଁ ଆଉ ଋଣ ସୁଝିବି କେଉଁଠୁ? ଶେଷ ଲାଷ୍ଟକୁ କିନ୍ତୁ ଛୁଟ ସାଟ କରିବାଟା ଧାର୍ଯ୍ୟ। କ'ଣ କେତେ ଟଙ୍କା ଋଣ କରିଛନ୍ତି? ଆଉ ଆଜ୍ଞା, ଋଣ ମୋର ଆଜ୍ଞା ହେଇଛି 75,000। ଋଣ ଖାଲି ଦରକାର ନା ସହାୟତା? କ'ଣ ସହାୟତା, ସରକାରୀ ସହାୟତା? ଆଜ୍ଞା, ସରକାରୀ ସହାୟତା ନା ଋଣ? ଆଜ୍ଞା, ଇଏ ସରକାରୀ ସହାୟତା ଦ୍ୱାରା ସବୁକିଛି, ଇଏ ଆଉ ଯେଉଁ ଜମି ଦୀପା ହେବ ଅଛି, ଜରିପାଲ ହେଲେ ମିଳିଲେ ତାକୁ ହେଲେ ଘୋରିଆଇକି ଯାହା କରିବା, ଆଉ କିଛି ଯଦି ନ ମିଳିବ ଆଜ୍ଞା, ଅର୍ଥ କିଛି ଯଦି ନ ମିଳିବ ତାହେଲେ ସୁଟ ସାଟ କରିବାଟା ଆଜ୍ଞା ଜାଣିଲି। କେତେ ଆପଣ ଜମିରେ କେତେ ଲୋକ ଚାଷ କରିଥିଲେ, କେତେ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଛି? ମୁଁ ଆର୍ତ୍ତବନ୍ଧୁ ପ୍ରଧାନ, ବାଙ୍କୁଇ ଦେଶ ଗ୍ରାମ ପଞ୍ଚାୟତ ହରିକୃଷ୍ଣପୁର ମୌଜାର ଜଣେ ଚାଷୀ। ମୁଁ 8 ଏକର ଜମି ଚାଷ କରିଥିଲି, ବର୍ତ୍ତମାନ କହିବାକୁ ତ ସହଜ କାହିଁ ଲାଗୁଛି, କିନ୍ତୁ ମୋର 2 ଏକର ଧାନ କଟା ହେଇକି ପଡ଼ିଛି, ଏଇ ପ୍ରକାର ହେଇଛି। ଆଉ 6 ଏକର ଜମି ପୁରା ଜଳମଗ୍ନ, ଧାନ ଉପରେ ଚାଖଣ୍ଡେ ପାଣି, ପାଣି ବି କଟାଉନି। ବର୍ଷା ତ ଆମର ପ୍ରଶାସନ ବି ଆମର ସୂଚନା ଦେଇନି ଯେ ଆମେ କୌଣସି ଗୋଟେ ପ୍ରତିକାର କରିବୁ କି ଧାନ ଘୋଡ଼େଇକି ରଖିବୁ କି କିଛି କରିବୁ, ସେ ସୂଚନା ଆମ ପାଖରେ ନଥିଲା। ଆମେ ଯେହେତୁ କାଟୁଛୁ, ଆମେ ସରକାରଙ୍କ ତରଫରୁ 1,00,000 ଟଙ୍କା ଋଣ ନେଇଛୁ, ଇନ୍ସୁରାନ୍ସ ମଧ୍ୟ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଏଓଙ୍କୁ ଜଣେଇଲୁ, VLW ଜଣେଇଲୁ, ସେମାନେ କହୁଛନ୍ତି ଆମ ପାଖରେ କିଛି ହସ୍ତଗତ ସରକାରୀ ସାହାଯ୍ୟ ପାଇବା ପାଇଁ ଆମର ହସ୍ତଗତ ନାହିଁ, ତୁମେ ବିଧାୟକଙ୍କୁ ଦେଖା କର କିମ୍ବା ଜିଲ୍ଲାପାଳଙ୍କ ସହ ଦେଖା କର। ତେଣୁକରି ଆମେ ସମସ୍ତ ଚାଷୀ ମିଶି ଶ୍ରୀଚନ୍ଦ୍ରପୁର ପାଟନାର ଆସିଛୁ, ଧାନ ଧରି ଆସିଛୁ, କିଛି ସରକାରୀ ସାହାଯ୍ୟ ପ୍ଲସ୍ ଇନ୍ସୁରାନ୍ସ ପଲିଥିନ୍ ସବୁ ପ୍ରକାର କିଛି ସାହାଯ୍ୟ ପାଇଲେ ଆମେ ଖୁସି ହେବୁ। ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ଅନେକ ସହାୟତା ମଧ୍ୟ ବି DDO ପିଟା ହେଉଛି, ଆପଣ ନିକଟରେ ପୂର୍ବରୁ ସହାୟତା କିଛି ପହଞ୍ଚିଥିଲା ଯେ ସରକାରୀ ସହାୟତା? ନାହିଁ, କିଛି କୌଣସି ସହାୟତା ପହଞ୍ଚିନି ବର୍ତ୍ତମାନ ବି ପହଞ୍ଚିନି। କାହାକୁ ଦେଖା ହଉଥିଲେ ଅଧିକାରୀ ମାନେ କ'ଣ ପ୍ରତିଶ୍ରୁତି? ଆମର MLAକୁ ଦେଖା ହେଲୁ, ଆଉ VLW ଆଉ ଗ୍ରାମସଭାକୁ ସମସ୍ତଙ୍କୁ ଦେଖା କରିଥିଲୁ, ସେମାନେ କହିଲେ ଆମ ପାଖରେ କିଛି ନାହିଁ, ତୁମେ ଯାଅ ଉପରେ କିଛି MLAକୁ ଦେଖା କର ଆଉ ଜିଲ୍ଲାପାଳଙ୍କୁ ଦେଖା କର, ଦେଖା କଲା ପରେ ଯାହା ସେମାନଙ୍କର ଡିସିସନ୍ ନେବେ ସେଇଆ ହେବ। ଶେଷରେ ଆପଣ ପ୍ରତିଜ୍ଞା ନେବା, ନିର୍ଦ୍ଦିଷ୍ଟ ଦାବି କ'ଣ ରହିବ ଆପଣଙ୍କର? ଆମର ମୁଖ୍ୟ ଦାବି ଏଇ ଯେଉଁ ଆମେ ସେବା ସମବାୟ ସମିତିରୁ ଲୋନ୍ ଆଣିଛୁ, ବା ଯେଉଁ ଚାଷୀମାନେ ବଡ଼ ବଡ଼ ଧନୀ ଲୋକଙ୍କ ଠାରୁ କରଜ ଆଣିକି ଧାନ ଚାଷ କରିଛନ୍ତି, ସରକାରୀ ସହାୟତା ନିହାତି ଆବଶ୍ୟକ, ଆମର ଲୋନ୍ ଛାଡ଼ ହେଉ। ଚାଷୀମାନଙ୍କର ମୁଖ୍ୟ ଦାବି ଏ ଯେଉଁ ଋଣ କରିକି ଆଣିଛନ୍ତି, ଋଣ ସମ୍ପୂର୍ଣ୍ଣ ରୂପେ ଛାଡ଼ ହେଉ, ଏହା ଆମର ସରକାରଙ୍କ ପାଖେ ମୁଖ୍ୟ ଦାବି। ଆଲୋଚନା କରୁଥିଲେ ଯାହା ତାଙ୍କ ନିର୍ଦ୍ଦେଶ ଦାବି ହେଉଛି ଲୋନ୍ ଛାଡ଼ କଥା କୁହନ୍ତୁ, ଓ ସରକାରୀ ସହାୟତା କିଭଳି ଭାବେ ଲୋକମାନଙ୍କ ନିକଟରେ ପହଞ୍ଚିବ, କିଭଳି ଭାବେ ଯେଉଁ ଅଦିନିଆ ବର୍ଷା ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପକାଇଛି, କିଭଳି ବାକୁ ଦୂରୀଭୂତ କରିବେ ସରକାର ଆଉ ଜିଲ୍ଲା ପ୍ରଶାସନ? ଯଦି ଅନ୍ୟ କଥା ଦେଖିବା, କାଗଜ କଲମରେ ସୀମିତ ହୋଇ ରହୁଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀ କୁହନ୍ତୁ ଓ କୃଷି ବିଭାଗ,
ଖାଲି ଯେ ଏସି ଦପ୍ତରରେ ନ ବସି ଜିଲ୍ଲା ପ୍ରଶାସନ ଆଉ କୃଷି ପାଇଁ ଅନେକ ଯୋଜନା କଥା କହୁଥିବା ରାଜ୍ୟ ସରକାର କିଭଳି ଭାବେ ଚାଷୀଙ୍କ ନିକଟରେ ପହଞ୍ଚି ସଠିକ୍ ରୂପେ ସରକାରୀ ସହାୟତା ମିଳିବ ତା ଦିଗରେ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପ ନାଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।